ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆସିଛୁ। ସମସ୍ତ ବିଧାୟକଙ୍କ ଘରେ ଆଜି ଲାଲ ଚୁଡି ଦେବୁ। ତୁମେ ଆମକୁ ଆଉ ସୁରକ୍ଷା ଦେଇପାରିବନି। ଆଜି ବେବିନାର ନ୍ୟାୟ ମାଗିବା ପାଇଁ ଆସିଛୁ। ବେବିନା ଆଜି ନ୍ୟାୟ ପାଇଲାନି। ଅପାରଗତା ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଛୁ। ଆମର ଶକ୍ତି ନିଅ ଏବଂ ମହିଳାକୁ ନ୍ୟାୟ ଦିଅ ଦିଅ। ଆମେ ସେହି ପରିପ୍ରେକ୍ଷୀରେ ଆସିଛୁ। ବେବିନାକୁ ନ୍ୟାୟ ମିଳିଲାନି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ଅନୁମତି ଦଉନାହାନ୍ତି? ତେଣୁ ଆଜି ଆମେ ନାଲ ଚୁଡି ଭେଟି ଦଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଏମଏଲଏ କ୍ୱାର୍ଟରରେ, ଯେ ବେବିନା ନ୍ୟାୟ ମିଳିବା ସହ ଓଡିଶାର ସମସ୍ତ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ। ବିଜୁ ଜନତା ଦଳର ଅଛନ୍ତି, ସେମାନେ ଚୁଡି ପିନ୍ଧିବା ଦରକାର। କୌଣସି ମହିଳାର ସୁରକ୍ଷା ନାହିଁ, ବେବିନାର ନ୍ୟାୟ ନାହିଁ, ସେଥିପାଇଁ ଚୁଡି ପିନ୍ଧିବା ଦରକାର। ସବୁ ସବୁ ବିଧାୟକ ଚୁଡି ପିନ୍ଧିବେ, କାରଣ ଚୁଡି ନ ପିନ୍ଧିଲେ ଯେ ଯୋଉ ଭଳିଆ କାଠ କଣ୍ଢେଇ ଭଳିଆ ସେ ଯୋଉ ନାଚୁଛନ୍ତି ବୋଲି, ଯେହେତୁ ଏ ସରକାରର ଗୋଲାମ ସାଜିଛି, ସେ ତାଙ୍କ ପାଖକୁ ଛାଡୁ ନାହାନ୍ତି। ଆମର ମହିଳା, ଆମେ ମହିଳା, ଏଇ ମହିଳା ପୋଲିସ ମାନେ ତାଙ୍କରି ମା ଭଉଣୀ ମାନଙ୍କର ସୁରକ୍ଷା ପାଇଁ ଆମେ ବାନ୍ଧିବା ପାଇଁ ଆସିଛୁ। ସେମାନେ ଆମକୁ ଛାଡି ଦେବା ଦରକାର। ସେମାନେ କାହିଁକି ରଖୁଛନ୍ତି ଆମେ ବି ଜାଣୁନୁ। ବେବିନାକୁ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।